ଆଜି ହେଉଛି ପବିତ୍ର ମହାଶିବରାତ୍ରି, ଯେଉଁଥିପାଇଁ ଚଳଚଞ୍ଚଳ ରାଜଧାନୀର ସମସ୍ତ ଶୈବପୀଠ, ଯଦି କହିପାରିବା ସମସ୍ତ ଶୈବପୀଠରେ ଆଜି ଚାଲିଛି ଶିବରାତ୍ରି ଏବଂ ଶିବଙ୍କର ପୂଜା ଅର୍ଚ୍ଚନା। ଯଦି କୋଭିଡ଼ ଗାଇଡ଼ଲାଇନ୍କୁ ଦେଖିବା ତାହେଲେ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ସମସ୍ତ ଶିବ ମନ୍ଦିରରେ ପୂଜା ଚାଲିଛି। ତାହେଲେ ଆମେ ଯଦି କହିବା ଶୃଙ୍ଖଳିତ ଦର୍ଶନକୁ ନେଇ ପ୍ରମୁଖ ଶୈବପୀଠମାନଙ୍କ ଗୁଡ଼ିକରେ ମଧ୍ୟ ବ୍ୟାରିକେଡ଼୍ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ଼୍ ଦେଇ ସାଧାରଣ ଲୋକମାନଙ୍କୁ ଭିତରକୁ ଛଡ଼ାଯାଉଛି। ତା ସହିତ ମନ୍ଦିର ଭିତରର ଦୃଶ୍ୟ ଯାହା ରହିଛି, ମନ୍ଦିର ଭିତରକୁ ପ୍ରବେଶ କରିବା ପାଖରେ ସମୟରେ ଲୋକମାନଙ୍କୁ କୋଭିଡ଼୍ର ଗାଇଡ଼ଲାଇନ୍କୁ କିଭଳି ଭାବେ ପାଳନ କରୁଛନ୍ତି ସେଇଟା ସେ ବିଷୟରେ ସୂଚନା ଦିଆଯାଉଛି। ଯେମିତିକି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଯାଉଛି, ସାନିଟାଇଜର ୟୁଜ୍ ସେମାନେ କରୁଛନ୍ତି। ତା ସହିତ ଯଦି ଆମେ କହିପାରିବା ସେମାନେ ସେମାନଙ୍କର ଥର୍ମାଲ ସ୍କାନିଂ କରିକି ମନ୍ଦିର ଭିତରକୁ ସେମାନଙ୍କୁ ପ୍ରବେଶ କରାଯାଉଛି। ତା'ପରେ ଗ୍ରୀଷ୍ମକୁ ମଧ୍ୟ ଦୃଷ୍ଟିରେ ରଖିକି ମନ୍ଦିର ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳଠୁ ଆରମ୍ଭ କରି ସେମାନଙ୍କ ପାଇଁ ଛାମୁଣ୍ଡିଆର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ଭକ୍ତମାନେ କିଭଳି ଖରାରୁ ରକ୍ଷା ପାଇପାରିବେ ଏବଂ ଭଲ ଭାବରେ ଶିବଙ୍କୁ ଦର୍ଶନ କରିପାରିବେ, ଭଗବାନଙ୍କର ଦର୍ଶନର ଅନୁଭୂତିକୁ ଭଲସେ ଅନୁଭବ କରିପାରିବେ। ସେଥିପ୍ରତି ମନ୍ଦିର ପ୍ରଶାସନ ପକ୍ଷରୁ କିଭଳି ଭାବରେ ଏଭଳି ଭାବରେ ପଦକ୍ଷେପମାନ ନିଆଯାଇଛି। ତା ସହିତ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ନେଇ ମଧ୍ୟ ସ୍ୱତନ୍ତ୍ର ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ଅନୁସାରେ ଗାଡ଼ି ମଟରକୁ ଠିକ୍ସେ ରଖାଯାଉଛି ଏବଂ ଯଦି କହିପାରିବା ଖରା ଏବଂ କୋଭିଡ଼୍ ଗାଇଡ଼ଲାଇନ୍କୁ ଏଇ ଦୁଇ ନିୟମକୁ ଆଖି ଆଗରେ ରଖି ମନ୍ଦିର ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମ ସହିତ ମନ୍ଦିରର ଯିଏ ଅଛନ୍ତି ପୂଜକ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କେମିତି କ'ଣ ପୂଜାବିଧି ସକାଳୁ ରହିଥିଲା ସେ ଆମକୁ ସୂଚନା ଦେବେ। ସାର୍ କ'ଣ କହିବେ, କେମିତି କ'ଣ ସକାଳୁ ମନ୍ଦିରର ପୂଜାବିଧି ରହିଛି, କେମିତି କ'ଣ ସବୁ ହେଇଥିଲା? ମୁଁ ଅଫିସ ସେକ୍ରେଟାରୀ ବଂଶୀଧର ଭୋଳ। ଆମ ଟ୍ରଷ୍ଟି ବୋର୍ଡ଼ ନିଷ୍ପତ୍ତି ଏବଂ ଉପଦେଷ୍ଟା କମିଟି ନିଷ୍ପତ୍ତି ଅନୁସାରେ ଆମର ଏଠି ସବୁ କାର୍ଯ୍ୟକ୍ରମ କରାହେଉଛି। ପ୍ରଭୁ ଜୀଉଙ୍କୁ କେମିତି ଦର୍ଶନ ଭଲ ଭାବେ କରିପାରିବେ ସେଥିପାଇଁ ଆମେ ପଦକ୍ଷେପ ନେଇଛୁ ଏବଂ ସକାଳ 4:30ରୁ ପହଡ଼ ଖୋଲା ହୋଇଛି। 5:00ରେ ଠାକୁର ସ୍ନାନ କରିଛନ୍ତି, ମଙ୍ଗଳ ଆଳତୀ ହୋଇଛି, ତାପରେ ବାଳ ଧୂପ ହୋଇଛି, ପୁଣି ଗୋଟାକରୁ ହେବ ଅନ୍ନଭୋଗ ଧୂପ। ଜନସାଧାରଣଙ୍କ ଦର୍ଶନ ପାଇଁ ଆମ୍ଭେ କେତେକ ନିୟମ କାର୍ଯ୍ୟକାରୀ କରୁଛୁ, ଯାହାକି ପାଲ ବାନ୍ଧିଛୁ ଲୋକ ଖରା ଦାଉରୁ ରକ୍ଷା ପାଇବା ପାଇଁ, ମ୍ୟାଟ୍ ମଧ୍ୟ ପକାଇଛୁ ଲୋକ ଖରାରେ ଗୋଡ଼ ନତାତିବା ପାଇଁ, ପାନୀୟ ଜଳ ଯୋଗାଉଛୁ ସମସ୍ତେ ବଣ୍ଟନ ହେଉଛି, ପ୍ରସାଦ ମଧ୍ୟ ଯେଉଁମାନେ ଖାଇବା ପାଇଁ କରିଛି ଆମେ 150 ଲୋକଙ୍କ ପାଇଁ ପ୍ରସାଦ କରୁଛୁ। ଅଧିକା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମକୁ 200 ଲୋକ ପରିବେଷଣ ଦେଇଛନ୍ତି, ତେଣୁ 200 ଭିତରେ ଆମେ ସବୁ କରୁଛୁ ଏବଂ ଭୋଗ ମନ୍ଦିର ଭିତରେ ଦୀପ ଜାଳୁନାହୁଁ, ବାହାରେ ମଧ୍ୟ ଦୀପ ଜାଳିବା ପାଇଁ ଆମେ ମନା କରୁଛୁ, ଦୀପ ଆଲାଉ ନାହିଁ, କେବଳ ନଡ଼ିଆ ଗୋଟିଏ ବାଡ଼ିବା ପାଇଁକି ଆମେ ପରାମର୍ଶ ଦେଇଛୁ ଜନସାଧାରଣଙ୍କୁ। ଦର୍ଶନାର୍ଥୀଙ୍କୁ ନଡ଼ିଆ ମଧ୍ୟ ଗୋଟାଏ ଲେଖାଏଁ ନେଇକି ଯାଉଛନ୍ତି, ଅନ୍ୟ କିଛି ଭୋଗ ଗ୍ରହଣ ମଧ୍ୟ କରାଯାଉନି, ଯିଏ ନେଉଛନ୍ତି ମଧ୍ୟ ତାଙ୍କୁ ଫେରା ହୋଇଯାଉଛି। ଯେଉଁଟାକ ନିୟମ ହୋଇଛି ସେହି ଅନୁସାରେ ଆମେ ପାଳନ ସବୁ ଏଠି କରୁଛୁ। ମାନେ କହିବା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କୌଣସି ବି ବ୍ୟକ୍ତି ମନ୍ଦିର ଭିତରେ ଦୀପ ଜାଳି ପାରିବେନି, କେବଳ ରାତିରେ ଯେଉଁ ଦୀପ ଜାଳିକି ଉଜାଗର ରୁହନ୍ତି ସେଟା କରାଯିବନି। ତାକୁ କେମିତି କ'ଣ ପଦକ୍ଷେପ, ତାକୁ ଆମେ କହିଦେଉଛୁ ବାହାରେ ଯେଉଁମାନେ ଜାଳିବା ପାଇଁ ଇଚ୍ଛା, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କ ମାନସିକ ଅଛି, ଆମେ ତ ସେଇଟାକୁ କ୍ଷୁର୍ଣ୍ଣ କରିପାରିବୁନି ମାନସିକଟାକୁ, ତେଣୁ ଆମେ ତାଙ୍କୁ କହିଛୁ ବାହାରେ ଯାଇକରି ମନ୍ଦିର ପରିସର ବାହାରକୁ ଚାଲି ଯାଆନ୍ତୁ, ସେପଟେ ବସିକି ଜାଳନ୍ତୁ, ଆମର କିଛି ଆପତ୍ତି ନାହିଁ। ମହାଦେବ ଠିକ୍ 10:00 ଉଠିବ ସେଟା ଆମେ ନିଷ୍ପତ୍ତି କରୁଛୁ, ସଭା ରିଜୋଲ୍ୟୁସନ୍ କରିଛି ଏବଂ ଆମର ପରିଷଦ ମଧ୍ୟ ସେଟାକୁ ଅନୁମୋଦନ କରିଛି। ଆମ ଯେଉଁ ଉପଦେଷ୍ଟା ମଣ୍ଡଳୀ ଆମେ ପ୍ରତ୍ୟେକ ଗାଁରୁ ଆମେ ରଖିଛୁ 2-2 ଜଣ ଭଦ୍ରଲୋକ, ସେଟା ଏଣ୍ଡାମେଣ୍ଟ ଆପ୍ରୁଭ୍ କରିଛି, ତେଣୁ ସେମାନଙ୍କୁ ଡାକେ ତାଙ୍କ ପରାମର୍ଶରେ ଆମେ ଏସବୁ କରୁଛୁ। ନିହାତି ଭାବରେ ଆପଣମାନେ ଶୁଣୁଥିଲେ କିଭଳି ଭାବରେ ପୂଜା ଚାଲିଛି। ଏବେ ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ଆମେ ପୂଜକଙ୍କ ସହିତ କଥା ହେବା। ପୂଜକ କ'ଣ କହୁଛନ୍ତି, କେମିତି କ'ଣ ଥିଲା ଆଜିର ରୀତିନୀତି ଆଉ କେମିତି କ'ଣ ପୂଜା ହେଇଥିଲା? ଓଂ ଧ୍ୟାୟ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁ ଚନ୍ଦ୍ରାବତାଂସଂ ରତ୍ନାଂ ଗୋଳାପଜଳାଙ୍ଗ ପୁରସ୍ମୃଗୋରାଭୀତି ହସ୍ତଂ ପ୍ରସନ୍ନଂ ପଦ୍ମାସୀନ ସମଦାସ୍ତମୃଗନ୍ୟ ବ୍ୟାଘ୍ରକୃତି ବସାନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟ ନିଖିଳ ହୈରଂ ପଞ୍ଚଭକ୍ତରଂ ତ୍ରିନେତ୍ରଂ ନମୋ ଶିବାୟ ଲକ୍ଷେଶ୍ୱରାୟ ନମଃ। ଆଜି ପବିତ୍ର ମହାଶିବରାତ୍ରି, ସରକାରଙ୍କ ତରଫରୁ ଜାରି ହୋଇଥିବା ସମସ୍ତ ଗାଇଡ଼ଲାଇନ୍କୁ ପାଳନ କରି ଭକ୍ତମାନଙ୍କ ସୁଦର୍ଶନ ନିମନ୍ତେ ପରିଚାଳନା କମିଟି, ସେବାୟତ ଓ ପ୍ରତ୍ୟେକ ଗାଁରୁ ପାଖ 11 ଗାଁରୁ 22 ଜଣିଆ କମିଟି ଅଛନ୍ତି ଏ ମନ୍ଦିରର, ସମସ୍ତେ ସୁପରିଚାଳନା ବ୍ୟବସ୍ଥା କରିଛନ୍ତି। ଭକ୍ତମାନେ ଲାଇନ୍ରେ ଯାଇ ଦର୍ଶନ କରୁଛନ୍ତି, ଭୋଗ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। କେବଳ ଭକ୍ତଙ୍କର ଶ୍ରଦ୍ଧାଳୁମାନେ ଯେହେତୁ ମାନସିକ ଧରି ଆସିଥାନ୍ତି ଏ ମନ୍ଦିରକୁ, ଗୋଟିଏ ଗୋଟିଏ ନଡ଼ିଆ ବ୍ୟବସ୍ଥା ସମସ୍ତଙ୍କୁ କରାଯାଇଛି, ଆପଣମାନେ ନଡ଼ିଆଟି ବାଡ଼େଇ ଯାଆନ୍ତୁ, କାହାର ଭୋଗ କରାଯାଉନି ମନ୍ଦିରରେ।
कोविड गाइडलाइन अनुसार आम थर्माल स्क्रीनिंग होते एंट्री कर भक्त मैंने जार टेम्परेचर हाई रोचे आलाउ करूना भितर प्रवेश करने सानिटाइजर मास्क भी दि जाऊँगी मंदिर तरफ जो भक्त मैंने प्रवेश कर मंदिर भितर को ग्रीष्म को देख कौन सब मंदिर तरफ पदक्षेप निया ग्रीष्म को देख भक्त मान छाई करने निम्ते पालो आरंभ करा मंदिर परिचा कमिटी कर सबू कर भक्तपाई बड़ सिंह विश्व सेवा समिति तरफ चूड़ासा प्रसाद व्यवस्था होती भक्त प्रसाद व्यवस्था अपराह्न बाबा बड़ सिंह बेश चारिटे हे तत्पश्चात रात दसटा महादीप उठे बोली आम अनुष्ठान परिचा कमिटी तरफ फाइनाल होती निहाती भाव में जहाँ शुणुते मंदिर पूजा करते आम सहित कई जन भक्त मैंने से मान सहित कथा से प्रतिक्रिया ना केमती कौन दर्शन कर दर्शन लाइन जा दर्शन कर हाँ सब मानु मैक्स पिंचु सानिटाइज कर सब कर हाँ ना आम घर आस दिखे आम घर आस हाँ हाँ दुख तो निश्चिंत अच्छे बहुत जहाँ ठाकुर दया है इतनी दिन में दर्शन मिलती बहुत खुशी आम भाव केत अच्छा आम से प्रतिक्रिया ना से कि भाव दर्शन करमती कौन दर्शन करेंगे सब ठीक ठाक दुख तो किसी ना जो सामाजिक दूरत रखी जतन सिचुएस अनुसार जहाँ जमी घर दीप जाले ठाकुर तो सब अच्छा ना आम से आधार में रखी घर दीप जाली पाले सबकि ठीक ठाक सब कर मास्क पिंधिकमी परिचा कमिटी मैंने सब ठीक ठाक कर समस्त मंदिर बेढ़ा भितर पशाप तो सब ठीक ठाक अच्छी जमी सानिटाइज कर मास्क पिंधे ये सब दृष्टि भल अच्छे निहत भाव में आप शुणुते भक्त मान प्रतिक्रिया से कोरोना गाइड कटक को मानिकी मंदिर भितर को प्रवेश करुछंती मनरे किसी परिमाण में दुख रही जाए कि से वर्ष दीप जाली पारे उजागर में राति सारा मंदिर में बसवेनि तेब यही भाव में चली नखरास्थित लक्ष्मेश्वर मंदिर शिवरात्रि पूजा।